ଆମର ଏଠି ସଂଗ୍ରହ ଚାଲିଛି ବାତ୍ୟା ଯୋଜନା ମୁଢି ଚେନା ଚୁରୁ ସକାଳୁ କିଛି ଖାଇନୁ ପବନ ବେଗ ବଢୁଛି ସୁ ସୁ ହେଇକି ମଳମଳିଆ ପବନ ଆସୁଛି ଏଇ ଗୋଗା ହେଲା ଘରୁ ଯାଇପାରୁନୁ ରାତିରେ ଶୋଇବୁ ଏଇଠି ରାତି କଟେଇବି ରାତିଟା ଆଜି ଏଇଠି କଟିବ ମୁଢି ଚେନା ଚୁରୁ ଖାଇକି ପାଣି ବି ଆଣିବା ଭାବରେ ଆଉ ସରକାର ଗୋଟେ କିଛି ଯୋଜନା କରୁ ଘରୁ ବାହାରି ହଉନି ଘରେ ଘରେ ପାଣି ତମେ କିଏ ଦଉଥିରେ ଆଣିକି ଦଉ କରୁଛେ କଣ ପାଇଁ ବଙ୍କୁଲା କରି ଖାଇଦେଇଛି ଆଉ ଗୋଟେ କାଇଁ ସେଇଟା ରଖିଲି ଦିଟା ତୁ ଭଲ ପିଲା ଖରାପ ଅଛି ନାଇଁ ଷାଠିଏ ଟଙ୍କା ହେଇଥିଲା 50 ଟଙ୍କା ଥିଲା 50 ଟଙ୍କା ଆଣୁ ଆମେ କହୁଥିଲେ ସେଇଟା ଭଲ 50 ଟଙ୍କା ଭଲ ତ ଆନୁ ନା 50 ଟଙ୍କା ଧରି ନାଇଁ ବୋଲି ମୁଁ ଆଉ କହିଲି ଫେର ସେମାନେ ଯେ ବକୁଟା କଲେ ଯେ 50 ଟଙ୍କା ଦେଇ ଆଣିକି ତାକୁ ସେ ଦେଲେ ବାବୁନି ଦେଲେ ବାବୁନି ତ ଖାଲି କୋଉଠି ଖାଇଦେବୁ ଖାଇଲେ ପାଡ଼ିଲା